ଆଉ ଏକ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ଗୋଟିଏ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଗଣଶିକ୍ଷକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଗଣଶିକ୍ଷକଙ୍କ ଯେତେ ଥିଲେ ସବୁ ରେଗୁଲାର ହେବେ। 7ରୁ 10 ହଜାର ତାଙ୍କ ଦରମା ବୃଦ୍ଧି ହୋଇଛି। 12,113 ଜଣ ଗଣଶିକ୍ଷକଙ୍କ ଏଥିରେ ଉପକୃତ ହୋଇପାରିବେ। ଯେଉଁମାନେ OTET ପାସ୍ କରିଥିଲେ ଏହି ଗଣଶିକ୍ଷକମାନେ ହେବେ ସହକାରୀ ଶିକ୍ଷକ। ଆଉ OTET ପାସ୍ ନ କରିଥିବା ଗଣଶିକ୍ଷକ ପାରିଶ୍ରମିକ ବୃଦ୍ଧି ହୋଇଛି। ତାଙ୍କର ଦରମା ହେଉଛି 7,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ମୋତେ ସପୋର୍ଟ କରିବେ, ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଯଦି ଭଲ ଲାଗିଥିବ ଆପଣଙ୍କୁ। ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, ଯେହେତୁ ଆପଣଙ୍କ ଏପରି ଭିଡ଼ିଓ ଦେଖିପାରିବେ ଆଗକୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଗାଁ ସାଥୀ। ଧନ୍ୟବାଦ।